ଖୋର୍ଦ୍ଧା ଏସ୍ପି କ'ଣ ତାଙ୍କର ଆଖି ନାହିଁ, ସିଏ ଦେଖୁଛନ୍ତି ଗୋଟେ ରେଞ୍ଜ ରୋଭର ଗାଡ଼ି, ଡିସ୍କଭରି ଗାଡ଼ି, ଯେଉଁ ଗାଡ଼ି ନାଁରେ ସିଏ କେସ୍ କଲେ ତାଙ୍କର ସବ୍ ଇନ୍ସପେକ୍ଟର ପୋଲିସ ବାଣପୁର ଥାନାର, ସିଏ ଗୋଟେ ଯେଉଁ ନମ୍ବର ଦେଇଛନ୍ତି OD02AY5775, ସେ ଗାଡ଼ିଟା ହେଉଛି ଗୋଟେ କ୍ରେଟା ଗାଡ଼ି ଏବଂ ସୁନାଖେଳା ଅଞ୍ଚଳର ବିଜୁ ଜନତା ଦଳ ଜଣେ ପ୍ରମୁଖ ବ୍ୟବସାୟୀ, ସମର୍ଥକ ସମର୍ଥିତ ବ୍ୟବସାୟୀ, ସେ ହେଉଛି ତାଙ୍କର ଗାଡ଼ି ବୋଲି ବାହାନ ଆପ୍ରେ ଯେତେବେଳେ ଆମେ ସର୍ଚ୍ଚ କଲୁ ଯେ OD02AY5775 ଗାଡ଼ିର ଓନରସିପ୍ ମାନୁଆଲ୍ ଦେଖିଲୁ ଶିବାନୀ ଫୁଡ଼ ପ୍ରଡ଼କ୍ଟସ୍, କିନ୍ତୁ ଆଖିରେ ଦେଖୁଛୁ ବାସ୍ତବରେ ଯେଉଁ ଗାଡ଼ି ବିଧାୟକ ଚଲେଇକି ଯାଉଥିଲେ ସେ ଗାଡ଼ି ହେଉଛି ଗୋଟେ ରେଞ୍ଜ ରୋଭର ଗାଡ଼ି। 2020 ମସିହାରେ ନୟାଗଡ଼ରେ ସେ ଗାଡ଼ି ରେଜିଷ୍ଟ୍ରେସନ ହୋଇଛି ଏବଂ ସେ ଗାଡ଼ିର ଦାମ ଥିଲା 96 ଲକ୍ଷ। 5 ଲକ୍ଷ ଟଙ୍କା ରେଜିଷ୍ଟ୍ରେସନ କଷ୍ଟ ଦେଇକରି ଜଣେ ଠିକାଦାର ଓଡ଼ଗାଁ ଅଞ୍ଚଳର, ତାଙ୍କ ନାଁ ହେଉଛି କୁମାର ଦେବଦତ୍ତ, ସିଏ ହେଉଛନ୍ତି ନୟାଗଡ଼ ମନ୍ତ୍ରୀଙ୍କର ଜଣେ ବିଶ୍ୱସ୍ତ ଠିକାଦାର। ମୁଁ ଭାବୁଛି ବୋଧେ ନୟାଗଡ଼ର PWD RD ଇରିଗେସନ୍ ମାଇନର ଇରିଗେସନ୍ ସବୁ ଡିପାର୍ଟମେଣ୍ଟରେ ବୋଧେ ଏଇ ଲୋକ ନାଁରେ 100 କୋଟି ଟଙ୍କାର କାମ ବୋଧେ ହେଇଥିବ। ଇଏ ହେଉଛି ତାଙ୍କର ଗୋଟେ ପ୍ରମୁଖ ଠିକାଦାର। ଏଇ ଲୋକ ତାଙ୍କୁ ଗାଡ଼ି କାହିଁକି ଦେଲା? କାରଣ ଏମାନେ ବାଲୁଗାଁ ବାଳପୁର NH ରାସ୍ତା କରୁଥିଲେ, ସବ୍ଲେଟିଂ ଆଣିକରି କରୁଥିଲେ, ଆଉ ଗୋଟେ କଣ୍ଟ୍ରାକ୍ଟରର ଟେଣ୍ଡର ନେଇଥିଲା, ତା'ର ସବ୍ଲେଟିଂ ଆଣିକି ଏମାନେ କାମ କରୁଥିଲେ, ତା ବଦଳରେ ଏମାନେ ଗୋଟେ ଦାମୀ ଗାଡ଼ି ଉପହାର ଦେଇଛନ୍ତି। ଏବଂ ଯେଉଁ କଣ୍ଟ୍ରାକ୍ଟରମାନଙ୍କର ରାକେଟ୍ ନୟାଗଡ଼ ଚାଲିଛି, ଯେଉଁ ଟଙ୍କା ବ୍ୟବହାର ହେଉଛି, ସେ ଟଙ୍କା ହେଉଛି ଏ ନୟାଗଡ଼ର ଯିଏ ପ୍ରଭାବଶାଳୀ ପାୱାରଫୁଲ୍ ମନ୍ତ୍ରୀ ଅଛନ୍ତି ତାଙ୍କର ଟଙ୍କା ସେଠି ବିନିଯୋଗ ହେଉଛି। ଅତୀତରେ ଆପଣ ଜାଣିଛନ୍ତି ପଣ୍ଡା ଇନ୍ଫ୍ରା ଯେଉଁ ବ୍ରିଜ୍ ଭୁଷୁଡ଼ି ପଡ଼ିଥିଲା, ଲୋକ ମରିଯାଇଥିଲା, ତା'ର ଠିକା କାମରେ ତାଙ୍କ ଟଙ୍କା ଲାଗିଥିଲା ବୋଲି ସେତେବେଳେ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଇଥିଲା। ମୁଁ ମନରୁ କହୁନି, ମୁଁ ଯେତେବେଳେ ଗଣମାଧ୍ୟମ ସାରା ରାଜ୍ୟବାସୀ ଜାଣିଛନ୍ତି। ତେଣୁ ମୋର ଆଜି ପ୍ରଶ୍ନ ହେଉଛି, ଗୋଟେ ଡିସ୍କଭରି ଗାଡ଼ିରେ, ରେଞ୍ଜ ରୋଭର ଗାଡ଼ିରେ ଗୋଟେ ଗାଡ଼ି ନମ୍ବର, କ୍ରେଟା ଗାଡ଼ି ନମ୍ବର କାହିଁକି ଲାଗିଲା? ସେଇଟା ଗୋଟେ ଅଫେନ୍ସ ଆଜ୍ଞା, ସେଇଟା ଗୋଟେ ଚିଟିଂ କେସ୍ ହେଲା। ଏଇ କଣ୍ଟ୍ରାକ୍ଟର କ'ଣ ପାଇଁ ଜଗଦେବକୁ ଗାଡ଼ି ଦେଲା, କ'ଣ ପାଇଁ ତାକୁ ଗାଡ଼ି ଦେଇଛି, ତାର ତଦନ୍ତ ହେବା ଦରକାର। ଏ ତଦନ୍ତ ପୋଲିସର ଯେଉଁ ଇକୋନୋମିକ୍ ସେଲ୍ ଅଛି କରନ୍ତୁ, ନହେଲେ ED ଅଫିସ୍ ଆଗରେ ମୁଁ ଧାରଣା ଦେଇକରି ବସିବି। କେତେ ଟଙ୍କା କେଉଁଠୁ ଆସିଲା, ଏ ଗାଡ଼ି କେମିତି କିଣା ହେଲା ଏବଂ ଏ ଗାଡ଼ି କ'ଣ ପାଇଁ ତାଙ୍କୁ ଦିଆହେଲା, ଆଉ ଏଥିରେ ମନ୍ତ୍ରୀଙ୍କର ସମ୍ପର୍କ ଅଛି ନା ନାହିଁ। ଏଠି ଆପଣ ଯଦି ଦେଖିବେ ପ୍ରଶାନ୍ତ ଜଗଦେବ ଅରୁଣ ସାହୁର ଲିଙ୍କ ଏଠି ପୁରା ଏଷ୍ଟାବ୍ଲିଶ କରୁଛି। ଆଉ ଯେଉଁ କାହାଣୀ ଏବେ ଖୋର୍ଦ୍ଧା SP କହୁଛନ୍ତି, ସେ କାହାଣୀ ହେଉଛି ନୟାଗଡ଼ର ପରୀ କେସ୍ରେ ଯେଉଁ ଜାମୁକୋଳି ଗପ, ସେଇ ଗପ ସାଥିରେ ତାଙ୍କର ଗପ।